ଆରେ ଇଏ କ'ଣ ଏଠି ଏଡ଼ଡ଼ ମୁହଁ କରିକି ବସିଛନ୍ତି? ଆଜି ତ ବୋଧେ ଘରେ ମହାଭାରତ ହବ ଆଉ। ଯାଉଛି ପଚାରିକି ବୁଝେ ଆଜି କ'ଣ ହେଇଛି। ଆରେ ଧନ, ଆଜି କ'ଣ ମନଟା ତମର ଶୁଖିକି ପୁରା ଶୁଖୁଆ ହେଇଯାଇଛି? କ'ଣ ଆଜି କ'ଣ ପାଗ ବିଗିଡ଼ି ଯାଇଛି ନା କ'ଣ? ତମେ କୋଉ ମୋର ଆଗରୁ ମନ କଥା ଜାଣିପାରିଥିଲ ନା ଏବେ ଜାଣିପାରିବ? ଯାହା କପାଳଟା ତ ମୋର ଫଟା ଆଉ। କ'ଣଟା ଏମିତି ହେଲା କି ତମ କପାଳଟା ପୁରା ଫାଟିକି ଦିଫାଳ ହେଇଗଲା? ଜାଣିନ? ତମେ ଜାଣିନ? କେତେ ଦିନଠୁ କହିଲେଣି ବାପା ମା ଘରକୁ ଡାକୁଛନ୍ତି ମିଶିକି ଯିବା। ହେଲେ ତମକୁ ତ ଟାଇମ୍ ନାହିଁ ଆଉ। ଟାଇମ୍ଟା ତମର କୁଆଡ଼େ ଯାଉଛି ସେ ଭଗବାନଙ୍କୁ ଜଣା। ହଉ ହଉ, ମନ ଦୁଃଖ କରନି। ଆଜି ଯିବା ତମ ଘରକୁ ଆଉ, ଏଇ ଗୋଟେ କଥା। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ତମକୁ ନେବି ସତ, କିନ୍ତୁ ଘର ବାହାରେ ଛାଡ଼ି ଦେଇକି ଆସିବି। କାହିଁ ମୋ ଘର କବାଟରେ ନିଆଁ ଲାଗିଯାଇଛି ନା ମୋ ବାପା ଭାଇ ତମକୁ ଲକ୍ଷ୍ମଣ ରେଖା ଟାଣି ଦେଇଛନ୍ତି, ତମେ ଡେଇଁକି ଯାଇପାରିବନି ନା? ହଉ ଶୁଣ, ଗୋଟେ କଥା କହୁଛି। ଧର ତମେ ଗୋଟେ ଶାଢ଼ୀ ଦୋକାନକୁ ଯାଇଛ। ସେ ଶାଢ଼ୀ ଦୋକାନୀ କ'ଣ କରିବ? ତମକୁ ଫୁସିଲେଇ ଫାସିଲେଇ ମିଠା କଥା କହିକି ତମକୁ ଗୋଟେ ଭଲ ଶାଢ଼ୀ ଦେଇଦେବ। ତମେ ତାକୁ ଘରକୁ ଧରିକି ପଳେଇ ଆସିବ। ଠିକ୍ ନା ନାହିଁ? ହଁ, ଠିକ୍ କଥା। ତାପରେ କିଛି ଦିନ ଗଲେ ସେ ଶାଢ଼ୀର ରଙ୍ଗ ଆସ୍ତେ ଆସ୍ତେ ବଦଳିବ, ଆଉ ସେ ଶାଢ଼ୀଟା ଖରାପ ପଡ଼ିବ। ତାପରେ ତମେ କ'ଣ କରିବ? ଆରେ ମୁଁ ସେ ଦୋକାନକୁ ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ଯିବିନି, ତା ଦୁଆର ମୁଁ ମାଡ଼ିବିନି। ଆରେ ମୋ ସ୍ତ୍ରୀ ଭଳି କିଏ ହବଲ? ଏତେ ବୁଦ୍ଧି ଥିଲା ତମ ପାଖରେ? ଆହା, ଏଥର ଜାଣିଲ ତ କାହିଁ ମୁଁ ତମ ଘରକୁ ଯାଉନି ବୋଲି? ଉତ୍ତର ପାଇଲ?